ସ୍ତ୍ରୀ କିନ୍ତୁ ସବୁତକ ମାନେ ବର୍ଷା ପାଣି କେତେ ଷ୍ଟକ୍ କରି ରଖିଛନ୍ତି ପିଇବା ପାଣି ଦେଖନ୍ତୁ କେତେ ବାଲ୍ଟିରେ କୋଡ଼ୁଆରେ ଏ ଡ୍ରମ୍ଟାରେ ବି ଅଛି ଏଇ ଡ୍ରମ୍ଟାରେ ବି ରଖିଯାଇଛନ୍ତି ଏଥିରେ ବି ରଖିଛନ୍ତି ଏ ଶେଷ ପଟିଆ ହେଲାଣି ଏଇଟାରେ ତାହେଲେ ଏତକ ସବୁ ଆଜି ମର୍ଣ୍ଣିଂରେ ରଖିଦେଇଛ ସବୁ ସବୁ ଏଇଠି ଜଟଣୀ ଗେଟ୍ରେ ପହଞ୍ଚିଲା ବେଳେ ବର୍ଷା ଯେଉଁ ହେଇଗଲାଣି ବର୍ତ୍ତମାନ ସେପଟେ ଆମର ଗାଁ ଆଡ଼େ ବର୍ଷା ହେଇଥିଲା କିନ୍ତୁ ଏଠି ବର୍ଷା ହେଇଗଲାଣି ରାସ୍ତା ଦେଖୁନୁ କିନ୍ତୁ ଶୁଣିଶାନ ବେଶୀ କିଛି ନାହାନ୍ତି ଏଠି ଚାଲି ଚାଲି ଯିବାକୁ ପଡ଼ିବ ସେଠି ଓଭର୍ ବ୍ରିଜ୍ ତଳକୁ ମାନେ ଝିପଝିପ ବର୍ଷା ଷ୍ଟାର୍ଟ ହେଇଗଲାଣି ସେଠି ଓହ୍ଲେଇଲା ପରେ ହସ୍ପିଟାଲ ବସ୍ ଯଦି ଟାଇମ୍ ହେଇଗଲାଣି ଯଦି ଲାଗିଲେ ହୁଏ ତ ଯିବି ନଚେତ ପୁଣି ଆହୁରି ଏଠୁ ଅଟୋ ନହେଲେ ଲିଫ୍ଟ ନେଇ ଫାଇନାଲି ମୋ ବସ୍ଟା ଥିଲା ଆଜି ମୋ ବସ୍ଟା ଥିଲା ଯାହା ହଉ ଆମ ହସ୍ପିଟାଲ ବସ୍ ଆଜି ଆସିଲାଣି ବାତ୍ୟା ପାଇଁ ବନ୍ଦ ଅଛି ସେ ବସ୍ ଧାଇଁ ସେ ପହଞ୍ଚିଗଲି ବସ୍ଟା ଷ୍ଟାର୍ଟ ହେଇଗଲେ ପରେ ଆଉ ତମେ କାଲି ଯାଇନଥିଲ ମୁଁ ଜାଣିଛି ହଁ ତମେ ସବୁ ଚଳିବ ଏଇଟା ତମେ ଥିଲ ଆମେ ଜାଣିଛୁ ମାନେ ଜଷ୍ଟ ଆସି ପହଞ୍ଚୁଛନ୍ତି ୟାଙ୍କ ଭିତରେ ଗଡ଼ଗଣ୍ଡଳ ହେଇଗଲା ଆମ ବିଏସ୍କୁ ଏଇ ମାନେ ଡିପାର୍ଟମେଣ୍ଟ ଆମର ଏପଟେ ସବୁ ଦେବ ଝଗଡ଼ା ଲାଗି ଯାଉଛନ୍ତି ଝଗଡ଼ା କରିଦେଉଛନ୍ତି ଦୁଇ ଜଣ ଆଗ ଆଉ କିଏ ଆସିନାହାନ୍ତି ଯେତିକି ଜଣ ଆସିବେ ବି ଆମର ଡ୍ୟୁଟି ତ ରହିଛି ବିଏସ୍କେ ଡିପାର୍ଟମେଣ୍ଟରେ ନିହାତି କାମ କରିବା ପାଇଁ ପଡିବ ଖାଇବାକୁ ଗଭର୍ଣ୍ଣମେଣ୍ଟ ସରକାରକୁ ଧନ୍ୟବାଦ ଦେବି ଏ କାର୍ଡ ହେଇଥିବାରୁ ଆମ ଗରିବ ମାନଙ୍କୁ ମାନେ ଭଲ ସ୍ୱାସ୍ଥ୍ୟ ସେବା ମିଳିପାରୁଛି ଆଉ ସ୍ୱାସ୍ଥ୍ୟ ମିତ୍ର ବି ଆସିକରି ଭଲ ଦେଖା କରିକି ଆମକୁ ଗାଇଡ୍ କରୁଛନ୍ତି ତ ମୋ ଘରୁ ଆଜି ଶୀଘ୍ର ଶୀଘ୍ର ବାହାରି ଆସିଲା ବେଳେ କିଛି ଖାଇକି ଆସିନଥିଲି ତ ସେଥିପାଇଁ ଆଣିଥିଲି ହେରି କିଛି ଆମର ମର୍ଣ୍ଣିଂ ପାଇଁ ଯାହା ଖାଇବା ଟିକେ ଦରକାର ଥିଲା ମୁଁ ଆଣିକି ଆସିଥିଲି ହେରି ଖାଇଦେଇକି ଖାଇଦେଲି ଆଉ ଏଠି ବି ମୋତେ ଦେଖା ହେଇଗଲେ ଜଣେ ପେସେଣ୍ଟ ଦେଖା ହେଇଗଲେ ତାଙ୍କର କେମୋରେ କ'ଣ ଲାଗିବାର ଥିଲା ତ ଆଜି ଡକ୍ଟର ଆସିଛନ୍ତି କହିଲେ ନା କେମୋ ଲାଗିକିନି ଘରକୁ ଯିବେ ହେରି ବର୍ଷାରେ ନ ହଉ ତାଙ୍କ ସହିତ ଟିକେ କଥା ହେଉଥିଲି କଥା ହେଲା ଭିତରେ ମୋ ଖାଇବା ବି ଶେଷ ହେଇଯାଇଥିଲା ଆସିଲା ପରେ ମୋର ଡ୍ୟୁଟି ଷ୍ଟାର୍ଟ କରିଦେଲି କାରଣ କାଲି ଆମର ବହୁତ ଥିଲେ ପେସେଣ୍ଟ ଥିଲେ କାଲି 30-35 ପେସେଣ୍ଟ ଥିଲେ ମୁଁ 20-21 ଜଣଙ୍କର ଲେଖିଯାଇଥିଲି ଆଉ ଅବଶିଷ୍ଟ ଭାଗ୍ୟ ମୋର ଯିଏ ସହଯୋଗୀ ଯିଏ ଅଛନ୍ତି ତ ତାଙ୍କୁ କହିଦେଇଥିଲି ସେ ଲେଖିଦେବା ପାଇଁ ସେ ଅନ୍ୟ ପେସେଣ୍ଟକୁ ଭିଜିଟ୍ କରିକି ଆସିଲା ପରେ ଲେଖିପାରିନଥିଲେ ମୁଁ ସବୁ ବସିକି ଲେଖାଲେଖି କରିଦେଉଛି ଯେହେତୁ ଲେଖିଲେ ଆଜି ବେଶୀ ପେସେଣ୍ଟ କେହି ନାହାନ୍ତି ତ ସେଥିପାଇଁ ଭାବିଲି ଛୋଟିଆ ଭିଡ଼ିଓଟା ଆଜି କରିଦେବା କେମିତି କ'ଣ ସବୁ ଲେଖାଲେଖି କାମ କରୁଛୁ ସବୁ ମୁଁ ବସିକି ଲେଖାଲେଖି କଲି ପୁରା ଅପଡ଼େଟ୍ କରିଦେବି କାରଣ ଏବେ ବହୁତ ଚେକିଂରେ ସବୁ ଆସୁଛନ୍ତି ସବୁ ଲେଖାଲେଖି ଅପଡ଼େଟ୍ କରି ରଖିବା ବେଟର୍ କାରଣ ଯେଉଁ କାମ ପାଇଁ ଆମେ ସବୁ ଯାଉଛେ ନିହାତି କରିବିଲେ ଠିକ୍ କାମ ରହିବ ଆମ ସବୁ କାମ ସବୁ ଅପଡ଼େଟ୍ ହେଇକି ରହିଲେ ଆମକୁ କିଛି କହିବାର ନାହିଁ ତେଣୁ କାମ କରୁଥାଏ ଏ ଭିତରେ ବି ପେସେଣ୍ଟମାନେ ବି ଜଣେ ଜଣେ କି ଡିସ୍ଚାର୍ଜ ତାଙ୍କର ଅଛି ସେମାନେ ଆସି ମୋ ପାଖରେ ପହଞ୍ଚିଯାଉଛନ୍ତି ତାଙ୍କୁ ସବୁ ବୁଝେଇ ଦେଉଥିଲି ଆଉ ତାଙ୍କର କେତେ ଟଙ୍କା କଟିଛି କ'ଣ ନାହିଁ ସବୁ ଜଣେଇ ଦେଉଥିଲି ହଁ ସାର୍ ଆପଣଙ୍କ କାର୍ଡ଼ରେ ଆଉ ବାଲାନ୍ସ ଅଛି 248,208 ହେଲା କିଏ ଟ୍ରିଟମେଣ୍ଟ ହେଉଛନ୍ତି କହିଲେ ଲକ୍ଷ୍ମୀନ୍ଦ୍ର ପରିଡ଼ା ତମେ ନିଜେ ଲାଇଟ୍ ପଡ଼ିଗଲା ଭଲ ଅଛନ୍ତି ଏବେ ଆପଣ ଭଲ ଅଛି ଗଳା ଟିକେ ସେ ତ ଟାଇମ୍ ଲାଗିବ
ପୂର୍ବରୁ କେମୋ ହକା ନେଇଥିଲେ? ହଁ, ପାଞ୍ଚଟା କେମୋ ନେଇଛି, ପାଞ୍ଚଟା କେମୋ ନେଇଥିଲେ, ହଁ ଭଲ ହେଇଯିବ ହେଲା। ଆପଣଙ୍କ କାର୍ଡ଼ ଯେତିକି ବାଲାନ୍ସ ଅଛି ମୁଁ ଆପଣଙ୍କୁ ଜଣେଇଦେଲି, ବୁଝିପାରିଲେ? ହଁ, ତା ଆଗେ ତ ଥିଲା, ସେ ଆଗେ କରିଥିଲେ କଟିଯାଇଥିଲା, ତାପରେ ବୁଝିପାରିଲି। ଫୋନ୍ ଆସୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ ପାଖକୁ? ହଁ ଆସୁଛି, ଦୁଇଟା ଫୋନ୍ ଅଛି ନା, ଆର ଫୋନ୍ର ବି ଆସୁଛି ଘରକୁ, ଚାରୁ ବି ଆସୁଛି। ଏଇକିନା ଗଭର୍ଣ୍ଣମେଣ୍ଟର ଫୋନ୍ ଆସିଲା ପରେ ଏ ଆମ କ'ଣ ଯେଉଁ ପାଣିପାଗ ଇଏ ହେଇଛି, କାରଣ ମୁଁ ନିଜେ ବିଜେପି ତ ଗୋଟେ ଇଏ ଅଛି। ଆଚ୍ଛା ଆଚ୍ଛା, ଆମ ଆଚ୍ଛା, ଆପଣଙ୍କ ଘର କେଉଁଠି? ଆମ ଘର ଖଇରା। ଖଇରା, ହଁ, ନଟା। ବାତ୍ୟା କେମିତି କ'ଣ ଆପଣଙ୍କ ଗାଡ଼ି? ଆଜ୍ଞା, ବାତ୍ୟା କେମିତି କ'ଣ ଆପଣଙ୍କ ଗାଡ଼ି? ସେହିପରି ଏଇକିନା ଫୋନ୍ କରିଥିଲି, ସେ ପୁଅକୁ କାଲି ପଠାଇ ଦେଇଥିଲି। ହଁ, କାହିଁକି ନା ବୁଢ଼ୀ ଚାଲିଯାଇଛି। ଆଜ୍ଞା ଆଜ୍ଞା, ଆଉ ସେଇ ଦୋଷରୁ ସାର୍ କ'ଣ କରିବା, ମୁଁ କ'ଣ କରିବି? ଏଇଟା କେମିତି ଯିବେ? ନା, ଆଜି ଯିବିନି, ଦୁଇ ଦିନ ରହିବି। ରହିଯିବେ ନା? ହଁ, ଯିବାରନି, ଏଇଠି ସାଇନ୍ କରିଦେ ଆପଣ। ଟିକେ ମୋର ଅଲା ଅଲା ହେବ ସାର୍, କିଛି ଅସୁବିଧା ନାହିଁ, ଲେଖନ୍ତୁ, ଆପଣ ଯେମିତି ଲେଖିଲେ ହିଁ ଚଳିବ। ଘରୁ ଆଉ କିଏ ଆସିନାହାନ୍ତି ନା? ପୁଅ ଲୋକ ଗୋଟିଏ ଅଛି ସାର୍। ଆଚ୍ଛା ଆଚ୍ଛା, ସେ ଘରେ ଦେଖୁଛନ୍ତି ଆଉ? ଦୁଇ ଆଡ଼େ ତା ଗୋଟେ ଟିକେ ତା ବୋଉର ଦେଖନ୍ତୁ ସାର୍, ହେଇଛି କି? ହଁ ହେଇଛି ହେଇଛି, କାହିଁକିନା ମୋତେ ଟିକେ ଆଖିକି ବି ଆପଣ ବୟସ୍କ ଲୋକ ହେଲେଣି, ଲାଇଟ୍ ଦୋଷରୁ ଟିକେ ଦେଖାବି। ଆଜ୍ଞା, ସବୁ ଆପଣଙ୍କ କାର୍ଡ଼ରୁ ପଇସା କଟୁଛି ତ? ଆଚ୍ଛା, କିଏ ପଇସା ଆପଣଙ୍କୁ ମାଗିନାହାନ୍ତି ତ? ନା ନା, ବାକି ତ ସିଏ ଇଏ ରକ୍ତ ଟେଷ୍ଟ ଅଲଗା, ସିଏ ତ ପଇସା ଏଇଟା ନିଅନ୍ତୁ ଆପଣଙ୍କ ବିଲ୍, ଆଉ ସେଇଟା ଆପଣଙ୍କ କାର୍ଡ଼ ରଖିଲେ ହେଲା। ଆଚ୍ଛା, ଏଇଟା ରାଇଟର୍ ରଖିଛି, ଆପଣଙ୍କ ଆଧାର କାର୍ଡ଼ଟା ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ହସ୍ପିଟାଲର ବାହାର ସବୁ କେମିତି, ପାଣିପାଗ ଦେଖନ୍ତୁ, ଗୋଟେ ଦେଖାହେଇଛି, ଆରେ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗିଯିବ, ସବୁ ହସ୍ପିଟାଲ ଉପରେ ସବୁ ଦିଆହେଇଛି। କେହି ବେଶୀ ଲୋକ ଆଜି ଆସିନାହାନ୍ତି, ଗ୍ଲାସ୍ ଭାଙ୍ଗିଛି, ସବୁ ସେଫ୍ଟି କରି ସେଫ୍ଟି ଦିଆହେଇଛି। ତ ଡ୍ୟୁଟି ସାରି ମୁଁ ଆସିକି ପହଞ୍ଚିଗଲି, କାରଣ ଆଜି ବହୁତ ପ୍ରାଇଭେଟ୍ ବସ୍ ଗୁଡ଼ିକ କିଛି ଆସିନି, ଗୋଟେ ଆସିଥିଲା ହସ୍ପିଟାଲ୍ରୁ, ଗୋଟେ ମୋ ବସ୍ ଆସିଥିଲା, ସେଥିରେ ପଳେଇ ଆସିଲି, ବାଇପାସ୍ ଯାଇ ଆସିଲି, ବାଇପାସ୍କୁ ୱେଇଟ୍ କରିଛି, ଆଉ ଗୋଟେ ବସ୍ ଯିବା। ବର୍ତ୍ତମାନ ଘରୁ ଗୋଟେ ବାହାରିଲେ ପନିପରିବା ଯେଉଁଠି ଆଣିବା ହାରି, କାରଣ କାଲି ବର୍ଷା ହେଲା, ବେଳାକି ଆଣି ହେବନି, ଦୁଇ ଦିନ ପାଇଁ ସବୁ ପନିପରିବା ଆଣିବା ହାରି। ପରିବା ଏତିକି ଆଣିବା କଥା ଆଣିଛି ହେରି, ହେଲା, କଲରା ଆଉ ଇଏ କଖାରୁ, କାଲି ଟିକେ ଇଏ ଡାଲ ଅରୁଆ ଡାଲମା ଦେଇଗଲୁ, ଆଉ ସବୁଥିରୁ ଯେଉଁଠି କରିକି ଆଣିଛି ହେରି। ରେଟ୍ ତ ରହିଛି ଅଧିକ, କାକୁଡ଼ି ଆଣିଛି ହେରି, ଗୁଆଁର ମୋର ଫେଭରେଟ୍ ଜିନିଷ ଗୁଆଁ ରହିଛି ହେରି, ପାଳୁଅ ଟମାଟୋ ସବୁ ଜିନିଷ ରେଡ଼ି କରିକି ଆଣିଛି ହେରି, ବୁଝିପାରିଲା, ହେଇଯିବ ତ? ସ୍ତ୍ରୀ କେମିତି ସବୁତକ ମାନେ ବର୍ଷ ପାଣି କେତେ ଷ୍ଟକ୍ କରି ରଖିଛନ୍ତି ପିଇବା ପାଣି, ଦେଖନ୍ତୁ କେତେ ବାଲ୍ଟିରେ, କୋଡ଼ୁଆରେ, ଏ ଡ୍ରମ୍ଟା ବି ଅଛି, ଏଇ ଡ୍ରମ୍ଟାରେ ବି ରଖିଯାଇଛନ୍ତି, ଏଥିରେ ବି ରଖିଛନ୍ତି, ଏ ଶେଷପଟିଆ ହେଲାଣି ଏଇଟାରେ, ମାନେ ଦେଖନ୍ତୁ କେତେ ପାଣି ରଖିଛନ୍ତି ଏତକ, ମାନେ ଷ୍ଟକ୍ କରି କାଲି ଆସିବନି ପାଣି, ପାଣି ବି ଷ୍ଟକ୍ କରି ରଖିଦେଇଛନ୍ତି ସବୁ, ଲାଇନ୍ ବି କଟିଗଲେ ବି ଆମର ଯେଉଁ ପିଆ ପାଣି ମିଳୁନି, ତାହେଲେ ଏତକ ସବୁ ଆଜି ମର୍ଣ୍ଣିଂରେ ରଖିଦେଇଛ ସବୁ, ସବୁ ବଟଲ ବି ଭୁଲ। ଆଜ୍ଞା ବୋଉ, ପରିବା ଏକା ଆସିଲା ଦି, ଆଉ ବାତ୍ୟା ପାଇଁ ଭୟ ନାହିଁ, ବନ୍ୟା ପାଇଁ ଭୟ ନାହିଁ ହେଲା, ଯାହା ଯେତିକି ଆସିକି କରିଦେବେ, କାରଣ କାଲି ମିଳିବ କି ନାହିଁ, ଯେତିକି ଆଣିଛି ହଁ, ଗୁଆଁ ରେଡ଼ି ଆଣିବି, ମୋର ମାନେ କାର୍ତ୍ତିକ ମାସ ହେଲେ ମାତ୍ର ଗୁଆଁ ରେଡ଼ି ମୋତେ ବହୁତ ଭଲ ଲାଗେ। ତୁମେ କ'ଣ କହୁଛ? ନା,
ग्रीन मटर नहीं ग्रीन मटर नहीं आ जो ये से बीन्स जो सेरे बिना बीन्स जो आसु जो माने खूब कम मानुछन मु बाहर भी वर्षा होला मु जस्ट घरे पहुंच पहुंच वर्षा स्टार्ट हो गला मु भाब छत भी नहीं गेल छी हां जे पानी पीबे से तो भलो ना पानी पी दे पानी पी दे एहु की हो रहा वर्षा होची गोड पानी पड़ती वर्षा अपन मैं आसल से स्त्री रेडी कर सबू झील सब टे खेला खेली करदे आर्षा तो बटन हो जाए वर्षा के लिए ड्यूटी आसला पर मो झर मोर सहित खेला खेली आम चलो मो झर जो खेलुची बटन डूं डूं हम आर जाए कि आल तो जाइबनी पनीपरिया आनी गाँ गली एरिया कह पनीपरिया रेट सब बढ़ेदे तथापि जो बढ़े भी बहुत बढ़े हाँ सब रेट कर टमाटो षाठी षाठी आई सब रेट सब रही आम झील सब खेला खेली कर हस्पिटाल देखी इन भिडियो देखे आपण मैंने देखने पेसेंट बेस भी नहांती आज खूब कम पेसेंट आज डिस्चार्ज हेले बेस पेसेंट नहांती से बस हस्पिटाल ब्लॉक कर पारे कारण कामटा आग जी पारे से भिडटा करदे रात बातिया आसब निहांती हम बोली कौन देखा कौन हो झीव को बेस भी बाहर मानते दिन जाक से आज घर बाहर को बाहर से बहुत जगी होती टी मैंने कबाट खोल मैंने से खाली बाहरी पड़ी नाम कहते समस्त टे मामा खेल व्यस्त कहीदे दिन कहीं कौन गुड मर्निंग कहीदे टे खेल पूरा व्यस्त टे नम कदल टे नम कदलु दे जेना से नम कदे नम कदे हाँ गुड गर्ल हाँ कान दे बेटा हाँ देख देख कौन कौन खेलु देखी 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 कौन कौन खेलु खेलु तार मन मन से खेल तार भी डाक कर सी खेल सी बो गुड़ी डर दिल टे ये टे डरे दे बोगुरी टे डरे दे हेटा काढ़ी सेटा काढ़ी टे डरे दे काढ़ी टे बोगु डरे दे हाँ बाघ के बो पैला ए ए ए ए ए मुंडे टी खाली दे मुंडे टी खाली दे मुंडे खाली दे ए अरे बाई चढ़े आ हाँ आ देखा जाऊ इन तो करेन्ट अच्छी करेन्ट रात निहाती पलैब आज रात तो मत अच्छी आती बेस भिड कर चार्ज भी बेस ना ब्लॉक को अपना तो फाइनली आस भिड भी करनी कारण झील मोर चार्ज मोबाइल ना आँ कौ बो बो जो कल सब तो कही बस खेला खेली चलिए आम सब झील ना मानने जेजेमा नातुणी बस खेला चलिए ए ए ए ए ए दही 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 ओ चल हाँ दही नब दही हाँ दही मिया दही सब सजे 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 हाँ हाँ नेक्स्ट देखा हाँ नमस्कार कर दिया नमस्कार नमस्कार जय जगन्नाथ मो झे लाइक कमेंट शेयर कर देबे जो मैंने सब्सक्राइब करना तो जल्दी जल्दी सब्सक्राइब कर दिंतु बेल आइकन जाए क्लिक कर दिंतु नुआ नुआ वीडियो नोटिफिकेशन सांगे पाइबे मो झे बर्तन खेल दादा पूरा मजे मस्ती चलती देखा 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 देख